ନଦୀ କୂଳରେ ଅଭିଶପ୍ତ ଜୀବନ ଜିଉଛନ୍ତି 50 ପରିବାର। କୂଳ ଲଙ୍ଘିବା ଭୟରେ ଜୀବନ ବିକଳେ ଗାଁ ଛାଡ଼ିଲେଣି 12ଟି ପରିବାର। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତ ବାଲିଆପାଳ ଗ୍ରାମବାସୀଙ୍କ କେବେ ଯିବ ଦୁଃଖ। ଗାଁର ଅବବାହିକାରେ ବୋହି ଯାଇଛି ମନ୍ଥେଇ ନଦୀ। ନଦୀ ସ୍ରୋତରେ ଲୀନ ହୋଇଯାଉଛି ଅନେକ ଧୀବରଙ୍କ ଘର। ନଦୀ କୂଳ ଖାଇବା ଆରମ୍ଭ ହେବା ଦିନଠାରୁ ଗାଁର 12 ପରିବାର ବିସ୍ଥାପିତ ହୋଇସାରିଛନ୍ତି। ଏମିତି ପ୍ରତି ମୁହୂର୍ତ୍ତରେ ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି ଆଉ 50 ପରିବାର। ନଈ ଖାଇ ଆଉଛି ବୋଲି ସେମାନେ ଉଠିକି ତାଙ୍କ ଘର ଏଇଠି ଏବାଟେ ସବୁ ଅଧିକ ଜାଗା ଥିଲା, ଆଉ ସିଏ ଯେମିତି ସବୁ ଖାଇଗଲା, ସେଠୁ ତାଙ୍କ ଘର ଉଠେଇ ନେଇ ପଦାରେ ଯାଇକି ରହିଲେ। ଆଉ ପଥର ପକେଇ ଦେଇ ପଳେଇ ଯାଉଛନ୍ତି। ସେଇ ହଉଛି ହେନେ ସେ ପଥର ରହୁନି, ନଈ ସବୁ ଭାସିକି ପଳେଇ ଯାଉଛି। ସବୁବେଳେ କିଏ ସବୁ ଆସୁଛନ୍ତି, ଦେଖିକି ଯାଉଛନ୍ତି କଣ କିଛି କରିବେ ବୋଲି, କାହିଁ କିଛି ହଉନି। କହୁଛନ୍ତି ଏଇଠି ପଥର ପକେଇଦେମୁ, ପୁଲ ହବ, ନଈ, ଏମିତି ସବୁ କହୁଛନ୍ତି, କିନ୍ତୁ କିଛି ହଉନି। ଘୋଡାରୁ ପଥରଟା ପ୍ୟାକିଂ କରିକି ନଈ ପର୍ଯ୍ୟନ୍ତ ତଳକୁ ନେଇଥାନ୍ତେ। ନବା ପରେ ସେମାନେ, ଆମେ ଦେଖୁଛୁ 25 ଜାଗା ଏଇଭଳି ହେଇଛି, ହେଲା ପରେ ଅତଡା ଖାଇଛି। ସେଥିପାଇଁ ଆମେ କମ୍ପ୍ଲେନ କଲୁ ନା ଆମର ପ୍ୟାକିଂ ହବନି। ଆମେ ଚାହୁଁଥିଲୁ କଣ, ନଈ କୂଳ ପାଖରୁ ମଝି ପର୍ଯ୍ୟନ୍ତ ଦିଆଲି ସିଷ୍ଟମର ପରେ ଉଠିବ। ଉଠିଗଲା ପରେ ତା ପାଖକୁ ପାଖ ପଥର ପକେଇଲେ ସେ ଯାହା ଯେମିତି ରହିଯିବ। ଆଉ ଆମର ପ୍ରାୟ ସେ ଯୋଉ ମନ୍ତେଇ ନଦୀ ପାଖରେ 200 ଘର ପାଖାପାଖି ରହୁଛନ୍ତି, ଦିଟା ସାହି। ଆଉ ସେ ପ୍ରାୟ ଏମିତି କି 20-25 ଘର ଉଠିକି ପଳେଇ ଗଲେଣି। ସେ ତାଙ୍କ ଘର ପୁରା ମାଟି ଜାଗା ଶୂନ୍ୟ ହେଇଯାଇଛି, ନଦୀ ଖାଇ ହେଇଯାଇଛି। ଆଉ ତାପରେ ଆମେ ଆଗରୁ ପୂର୍ବତନ କଲେକ୍ଟର ଯିଏ ଥିଲେ, ଆମେ ଜଣେଇଥିଲୁ। 3 ବର୍ଷର ଛୁଆ ଦିଟା ମରିଯାଇଛନ୍ତି ସେଠି। ମାନେ ଆପେ ରୋଡ ସେଇଠି ଖେଳୁଥିବେ, ଗୋଳି ପଡି ମରିଯାଇଛନ୍ତି। ସେମାନେ ଭୋର ଛାଡି ପଳେଇଛନ୍ତି। ନଦୀବନ୍ଧର ସୁରକ୍ଷା ପାଇଁ ପଥର ପ୍ୟାକିଂ ସହ ନଦୀ ପାର୍ଶ୍ୱରେ କଂକ୍ରିଟ ବନ୍ଧର ଆବଶ୍ୟକତା ରହିଛି। ଏପରି ସ୍ଥଳେ ସମୁଦ୍ରକୁ ଶଙ୍ଖେ ପରି କେବଳ ଫେରିଘାଟ ନିକଟରେ 50 ମିଟର ପଥର ପ୍ୟାକିଂ କରି ଚୁପ୍ ବସିଛି ଜଳ ସମ୍ପଦ ବିଭାଗ। ଏ ସମ୍ପର୍କରେ ଚାନ୍ଦବାଲି ବିଧାୟକଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନାବାର୍ଡ ସଂସ୍ଥା ମାଧ୍ୟମରେ ନଦୀ ପାର୍ଶ୍ୱରେ ନୂଆ ଧରଣର କାର୍ଯ୍ୟ ପାଇଁ ସହାୟତା ଯୋଗାଇ ଦିଆଯିବ। ବାଲିଆପାଳ ଘାଟ ପାଖରେ ମନ୍ତେଇ ନଦୀର ଡାହାଣ ପାର୍ଶ୍ୱରେ ମାଟି ଅତଡ଼ା ଖସିଛି ଏବଂ ବନ୍ଧ ଅତଡ଼ା ଖସିକି ବର୍ତ୍ତମାନ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି। ସେଠି ଯୋଉ ଲୋକମାନେ ବସବାସ କରୁଛନ୍ତି, ସେ ମଧ୍ୟ ଅସୁବିଧାରେ ଅଛନ୍ତି। ସେଥିପାଇଁ ଆମର ଇରିଗେସନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଠି ପଥର ପ୍ୟାକିଂ କରାଯିବାର ସମସ୍ତ ବ୍ୟବସ୍ଥା ସରିଛି। ବହୁତ ଜଲ୍ଦି ସେ କାମ ଆରମ୍ଭ ହେବ ଏବଂ ତାକୁ ଗୋଟେ ତାର ପରମାନେଣ୍ଟ ସଲ୍ୟୁସନ ପାଇଁ ତାକୁ ଆମେ ନାବାର୍ଡର ସହାୟତା ମଧ୍ୟ ମାଗିଛୁ। ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ପାଣିର ଗାର ପାଲଟିଛି। ତେବେ ଦେଖିବାର କଥା, କେବେ ଦୂର ହେଉଛି ବାଲିଆପାଳ ଗ୍ରାମବାସୀଙ୍କ ଦୁଃଖ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।